କହୁଛନ୍ତି। ଗଜପତି ଜିଲ୍ଲା ଗୁମାରେ ପାହାଡ଼ ଧସି 20 ଘର ଭାଙ୍ଗିଲା, ଅଳ୍ପକେ ବର୍ତ୍ତିଲେ ଲୋକେ। କନ୍ଧମାଳରେ ଶାଳ ଗଛ ପକାଇ ଓ ଡିଟୋନେଟର ବସାଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ମାଓବାଦୀ। ପୁରୀ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ, ସମୁଦ୍ରକୂଳ ରାସ୍ତା ଓ ଭିଆଇପି ରୋଡ୍। ବିଜେପୁରରେ ରୀତାଙ୍କ ରେକର୍ଡ 97,660 ଭୋଟରେ ଜିତିଲେ କଂଗ୍ରେସ ହରାଇଲା ଅସ୍ତିତ୍ୱ। ମା ଦକ୍ଷିଣକାଳୀଙ୍କ ପୀଠରେ କାଳୀ ପୂଜା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ରାଜଧାନୀ ରାଜରାସ୍ତାରେ ଜଣେ ଅଭିନେତ୍ରୀଙ୍କୁ ଅସଦ ଆଚରଣ ଘଟଣାରେ କମିଶନରେଟ୍ ପୁଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଲଘୁଚାପର ଲଗାଣ ବର୍ଷାରେ ବୁଡ଼ିଲା ପ୍ରସିଦ୍ଧ ଅଲାରନାଥଙ୍କ ମନ୍ଦିର, ଭକ୍ତ ହନ୍ତସନ୍ତ। ଅନୁଗୁଳ ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବକେୟା ବିଦ୍ୟୁତ ବିଲ୍ ପରିମାଣ। ଲକ୍ଷେ କି 2 ନୁହେଁ, 2 କୋଟି ଟଙ୍କାର ବିଦ୍ୟୁତ ବିଲ୍ ଆଦାୟ ହୋଇପାରୁନି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, କୋଣାର୍କ ମନ୍ଦିର ଜଳମଗ୍ନ, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ଧୂମାବତୀ, 4 ରାସ୍ତାରେ ଟାଟା ଏସି ଗାଡ଼ି ଦୁର୍ଘଟଣା, ଗୁରୁତର ଅବସ୍ଥାରେ 1 ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଯାଇଛି।